ତ ହେ ଗାଇସ୍, ମୁଁ ପୁଣି ଥରେ ପଳାଇଲି ମୋ ନ୍ୟୁ ବ୍ଲଗ୍ ନେଇ। ତ ବ୍ଲଗ୍ଟି ଆଣିବାର କାରଣ ହେଉଛି ଯେ ଆଜି ଆମ ଗାଁରେ କୁରୁମ ଦେଖେଇବି। ତ ଆପଣମାନେ କେବେ ବି କୁରୁମ ଦେଖିନଥିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ମୁଁ କୁରୁମ କେମିତିକାର ମୁଁ ଦେଖେଇବି। ତ ଆସନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ଷ୍ଟାର୍ଟିଂରୁ ମୁଁ ଆସିଗଲି ଦୋକାନକୁ। ତ ଦୋକାନରୁ କିଛି ସାମାନ କିଣିକି ନେଲେ ହିଁ କୁରୁମ ଆସିଥାଏ। ତ ବିସ୍କେଟ୍ କିମ୍ବା ମିକ୍ସଚର୍, ନହେଲେ କିମ୍ବା କୁରୁକୁରୁ, ନହେଲେ ଦାନ୍ତିକିଲି ଏମିତି ପକେଇଥିଲେ କୁରୁମ ଆସିକି ଖାଇଥାନ୍ତି। ତ ଖାଇଥିଲା ସମୟରେ ହିଁ ଭିଡ଼ିଓ ହୁଏ। ତ ମୁଁ ନେଇଗଲି ଏବେ ପାର୍ଲାଜି ବିସ୍କେଟ୍। ତ ପାର୍ଲାଜି ବିସ୍କେଟ୍ କୁରୁମଙ୍କର ଫେଭରେଟ୍ ଥାଏ। ତ ଏସବୁ ମୁଁ ପାର୍ଲାଜି ବିସ୍କେଟ୍ ଧରିକି ଆସିଲି। ତ ପାର୍ଲାଜି ବିସ୍କେଟ୍ ସରିଥିଲେ ମୁଁ ଥଣ୍ଡା ଆଉ କିଛି ଇତ୍ୟାଦି ଜିନିଷ ଆଣିଲି, କାହିଁକିନା ଆମେ ବି ଖାଇବୁ ସେଇଠି ବସିକିରି। ତ ଆମେ ପହଞ୍ଚିଗଲୁ ଏଇ ବନ୍ଧରେ, ବହୁତ ବଡ଼ ବନ୍ଧଟି। ତ ଏଇ ବନ୍ଧରେ ରହୁଛନ୍ତି କଇଁଚ ଆଉ କୁରୁମ। ତ ଆପଣମାନେ ଯେମିତି କେବେ ବି ଆସୁଛନ୍ତି କଇଁଚ କୁରୁମ ଦେଖିବା ପାଇଁ, ତ ଗୋଲିଆ ଗାଁକୁ ଆସନ୍ତୁ। ବନ୍ଧର ନାଁ ହେଉଛି କୁରୁମ ବନ୍ଧ। ଯେମିତି କେବେ ଦେଖିଛନ୍ତି କୁରୁମ, ତାହେଲେ ଭିଡ଼ିଓ ମାଧ୍ୟମରେ ହଁ ଲେଖନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ଆସନ୍ତୁ ଦେଖିବେ ମୋ ହାତରୁ କେମିତି ନେଉଛି କୁରୁମ ବିସ୍କେଟ୍। ତ ଦେଖିପାରୁଥିବେ, ମୁଁ ଦେଲି ବିସ୍କେଟ୍ଟି। ତ କୁରୁମ ବେଶୀ ଦେଖା ଦିଏନି, ତା ବେକଟା ହିଁ ଦେଖାଦିଏ, ତାର ଦେହ ଆମେ ଦେଖେଇ ପାରିଲୁନି। ତ ଭାଇ, ଆମେ ଯେତିକି ଜଣ ଆସିଥିଲୁ, ସମସ୍ତେ ଜଣେ ଜଣେ କରିକିରି ହାତରେ ହିଁ ଦେଲୁ କୁରୁମକୁ ଖାଇବା ପାଇଁ। ତାହେଲେ ଭାଇ, ଗୋଟେ କୁରୁମ ଅଛି, ସେ ବିନା ହାତରୁ ହିଁ ଖାଏନି। ଭାଇ, ପକେଇ ଦେଲେ ସେ କେବେ ବି ଖାଏନି। ହାତରୁ ହିଁ ଦବ ତ ସେ ଛଡ଼େଇକି ନେଇକି ଖାଇବ। ତା ଦେହରେ ଅଛନ୍ତି ଭଗବାନ ନାରାୟଣ। ତ ଆମେ ତାଙ୍କୁ ଏମିତି ମୁଣ୍ଡିଆ ମାରିକି ଆମେ ଦେଇଥାଉ। ଯେକୌଣସି ବି ଜିନିଷ ଦେଲେ ସେ ଗ୍ରହଣ କରିକି ହାତରୁ ହିଁ ନିଅନ୍ତି। ତ ଭାଇ, କୁରୁମର ତ ଖିଆ ସରିଲା, ତ ଆମେ ଆଉ କାହିଁକି ରହୁ? ତ ଆମେ ପିଇଦେଲୁ 10 ଟଙ୍କିଆ ଥଣ୍ଡା। ଯେଉଁ ପ୍ରକାର ଭାଇ ଖରା ହେଉଛି ନା, ବିନା ଥଣ୍ଡାରେ ହିଁ କାମ କିଛି ହେବନି। ଭାଇ, ଘରରୁ ବାହାରିଲା ମାତ୍ରେ ଝାଳ, ଘରେ ରହିଲା ମାତ୍ରେ ଝାଳ। ତ ସାଙ୍ଗମାନେ, ଭିଡ଼ିଓଟି ଯେମିତି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି। ପୁଣି ଥରେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।